পুণি স্মৃতিরে তাজা হয়েছে ১৯১৯ সেই কাল রাত্রি ১৯ মহাবাত্যা ২৪ বর্ষ পূরণ হয়েছে এই করাল বাত্যা জগৎসিংহপুর জেলা এরসমা অঞ্চলে উজাড়ি দেইতিলা অনেক পরিবার এবে বি সেই দৃশ্য এরসমাবাসীঙ্ক মনরে উঙ্কি মারুছে সেদাশক নেই চালুছে জগৎসিংহপুর প্রতিনিধি জোড়ি হচ্ছেন তাপস দাস তাপস ১৯১৯ সে কাল রাতি কথা যে দেখিছে তাঁকর সে নিহতি ভাবে সে কথা মনে পড়লে রুম টাঙ্কুরি উঠুব নিশ্চয় এবং সে বর চিহ্ন যদিও লিভি যাইছে এহা বর্তমান স্মৃতি হয়ে রয়েছে ନିହାତି ଭାବରେ ଦେଖନ୍ତୁ ମୁଁ ଯଦି ୧୯୧୯ ବାତ୍ୟା କଥା କହିବି ହୁଏତ ଯେଉଁ ଏ ଯେଉଁ ଅଞ୍ଚଳ କଥା କହୁଛି ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି ଇଏ ହେଉଛି ସମୁଦ୍ର ପାଖର ଅଞ୍ଚଳ ଇଏ ହେଉଛି ପାରାଦ୍ୱୀପସ୍ଥିତ ବଡ଼ ଜୁଆର ଆସିଥିଲା ପୁରା ଗାଁକୁ ଜଳମଗ୍ନ କରିଦେଇଥିଲା ଏବଂ ଯେଉଁମାନେ ବାତ୍ୟାକୁ ଅତି ନିକଟରୁ ଦେଖିଥିଲେ ସେଇମାନେ ହିଁ ଏହାର ସ୍ଥିତି କଥା କହିବେ ଅନେକ ଲୋକଙ୍କର ଜୀବନ ଯାଇଛି ଧନ ଯାଇଛି ଘର ମଧ୍ୟ ଯାଇଛି ଯଦି ବିଶେଷ କରି କହିବା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ବିଶେଷ ପ୍ରଭାବିତ ହୋଇଥିଲା ହଜାରରୁ ହଜାର ଲୋକମାନେ ମଧ୍ୟ ସେଠାରେ ମୃତ୍ୟୁବରଣ କରିଥିଲେ ବାତ୍ୟା ଛାଡ଼ିଥିଲା ପରବର୍ତ୍ତୀ ସମୟରେ ପାଣିରେ ଲୋକମାନଙ୍କର ଘର ଭାସୁଥିଲା ଜୀବନ ଭାସୁଥିଲା ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ଲୋକମାନେ ଦେଖିଥିଲେ ତ ହୁଏତ ଯେଉଁମାନେ ବାତ୍ୟାକୁ ଅତି ନିକଟତରରୁ ଦେଖିଥିଲେ ସେମାନେ ପାଖକୁ ଯିବା ପ୍ରତିକ୍ରିୟା ରଖିବା ଆଜ୍ଞା ୧୯୧୯ ବାତ୍ୟାକୁ ୨୪ ବର୍ଷ ପୁରିଛି ଆପଣ ମଧ୍ୟ ସେ ବାତ୍ୟାକୁ ଦେଖିଥିଲେ କିଭଳି ସ୍ଥିତି ଥିଲା ଏଇ ଯେଉଁ ବାତ୍ୟାର ଯେଉଁଦିନ ଗୁରୁବାର ଆସିଥିଲା ଏଇ ଜାଗାଟା ଲହରୀ ଏତେ ଜୋରରେ ଆସିଲା ଯେ ଏ ବନ୍ଧ ଫନ୍ଧ ଭାଙ୍ଗିଦେଲା ବନ୍ଧ ନଥିଲା ଘର ଦ୍ୱାର ଥିଲା ପୁରା କୋଠା ମାନେ ଯେଉଁ ଘର ଥିଲା ସବୁ ବସ୍ତି ଥିଲା ସବୁ ପୁରା ଲହରୀରେ ଭାସିଗଲା ତା ପରଦିନ ସବୁ ଜଳମଗ୍ନ ହୋଇଗଲା ଯେଉଁ ପବନରେ ସବୁ ଘର ଦ୍ୱାରା ସବୁ ଉଡ଼ିଗଲା ସବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।